ତ ତମକୁ ମୁଁ ପ୍ରେମ କରୁଛି। ତମ ପ୍ରେମର ହଳହଳ ବିଷକୁ ମୁଁ ଅମୃତ ଭାବେ ପିଇ ଯାଉଛି। ପ୍ରେମରେ ଏତେ ଯନ୍ତ୍ରଣା ଥାଏ ବୋଲି ମୁଁ ଜାଣିନଥିଲି ରଘୁ। ମରିବାର ନିଶାଟା ଯେତେ ବଢି ଯାଉଛି, ବଞ୍ଚିବା ପାଇଁ ମୋର ସେତେ ସେତେ ଇଚ୍ଛା ହଉଛି, ସେତେ ଇଚ୍ଛା ହଉଛି ରଘୁ। এপর্যন্ত এই সম্পর্ক বিষয়ে ঠিক জানি না। যদি এই ঘটনাটা বাহারে প্রকট হয়ে যায়, তার প্রতিটা ধ্বংস হয়ে যাব। আমার কেହି রক্ষা করিপারিবে। তা ঘরে আমি কাকু মুহ দেখেই পারিবা, ଆମେ ବାହାରକୁ ଯାଇପାରିବୁ। ଆମ ଅଚାନକରେ ଘୋଡ଼ି ଥିବା ଯୋଉ ସମ୍ପର୍କଟାକୁ ଏ ସମାଜ କେବେ ବି ଗ୍ରହଣ କରିବୁନି। ଏକଥା ବାହାର ଲୋକମାନେ ଜାଣିଲେ ସେମାନଙ୍କୁ ଟେକା ମଗେଇବେ, ଘୃଣାରେ ଆମ ମୁହଁକୁ ଛେପ। ଏଥିରେ ଭୁଲ ତମର ନା ମୋର? ଆରେ ଭୁଲ ତ ସେଇ ଉପରବାଲା। ତାରି ପାଇଁ ଆମେ ଦି ଜଣ ଆଜି ହନ୍ତସନ୍ତ ହେଇ ମରୁଛୁ, କେବଳ ତାରି ପାଇଁ। ପ୍ରତି ମୁହୂର୍ତ୍ତରେ ଆମେ ମରିବୁ। ମୁଁ ମରୁଥିବି, ମୋ ରୁମରେ ଆଉ ତମେ ମରିବ। ତମ ରୁମରେ ସତରେ ତମେ ମତେ ଭୁଲି ଯାଇପାରିଲ? ଆରେ ମୁଁ ଭୁଲିବାକୁ ଚେଷ୍ଟା କରେ, ତମେ ତ ମତେ ଭୁଲିବାକୁ ଦଉନ। କଣ କରିବି ରଖ? ମତେ ପୁରା ପାଗଳିକ ପରି ଲାଗୁଛି। ତମ ମୁହଁକୁ ନ ଦେଖିଲେ ମତେ ପୁରା ନିଶ୍ୱାସ ପ୍ରଶ୍ୱାସ ମୋର ସବୁ ବନ୍ଦ ହେଇଯାଉଛି। ମୁଁ କଣ କରିବି ରଖ? କଣ କରିବି ମୁଁ? ଗୋଟେ ଆମେ କାମ କରିବା, ତମେ ମତେ ଭୁଲିବା ପାଇଁ ଚେଷ୍ଟା କର, ଆଉ ମୁଁ ତମକୁ ଭୁଲିବା ପାଇଁ ଚେଷ୍ଟା କରୁଛି। ଆମେ ଦି ଜଣକୁ କୋଅପରେଟ କରିବା। ଖାଲି ସକାଳେ ସଞ୍ଜ ବେଳେ ଥରୁଠି ଦି ଜଣ ମୁହଁକୁ ଖାଲି ଦେଖେଇବା। ମୋର ଖାଲି ଏତିକି ଦରକାର ରଖ, କେବଳ ମୋର ଏତିକି ଦରକାର। ଆମ ଦେହରେ ଲାଗିଥିବା ପ୍ରେମର ରଙ୍ଗକୁ ଯେତେ ଚେଷ୍ଟା କଲେ ବି ଆମେ ଛଡ଼େଇ ପାରିବାନି। ପ୍ରତି ମୁହୂର୍ତ୍ତରେ ଖାଲି ହନ୍ତସନ୍ତ ହେଇ ମରୁଥିବା। ପ୍ରେମର ବିଷ ପିଇତେ ଯେତେବେଳେ ମରିବାକୁ ତ ପଡେ। Này con gì sao bỏ con lúc tại con đi sao bỏ con lúc ta sửa con lúc nghe rồi tôi biết họ tôi phải ମରିବାକୁ ଚାହୁଁଛୁ? ମୁଁ ତତେ ମରିବାକୁ ଦେଲେ ତ ମରିବ।